ଏକାଧିକ ମହିଳା ଏକାଠି ହୋଇ ଆରମ୍ଭ କରିଛନ୍ତି ସାମୂହିକ ପ୍ରୟାସ। କାଠ ବାଉଁଶରେ ସ୍ୱତନ୍ତ୍ର ଭାଡ଼ି କରି ଖୋଲା ଆକାଶ ତଳେ ଆରମ୍ଭ କରିଛନ୍ତି ଛତୁ ଚାଷ। ଦଳର ପ୍ରତ୍ୟେକ ସଦସ୍ୟ ମୁଣ୍ଡପିଛା 500 ସଜ୍ୟାରେ କଟା ଛତୁ ଓ ଧିଙ୍ଗ୍ରି ଛତୁ ଜରିଆରେ ଅତିରିକ୍ତ ଆୟ ପାଇଁ ଆରମ୍ଭ କରିଥିବା ଏହି ଉଦ୍ୟମକୁ ମିଳିଛି ଦଳର ସହାୟତା। ଦଳର ସଭ୍ୟମାନଙ୍କୁ ଆବଶ୍ୟକୀୟ ତାଲିମ, ଆର୍ଥିକ ସହାୟତା ଓ ଆବଶ୍ୟକୀୟ ସାଧନ ଯୋଗାଇ ଦିଆଯିବା ପରେ ଏଠାରୁ ସଫଳତାର ସହିତ ଉତ୍ପାଦିତ ହୋଇପାରୁଛି ଛତୁ। କେଜି ପ୍ରତି 200 ଟଙ୍କାରେ ଛତୁ ବିକ୍ରି ହେଉଥିବା ବେଳେ ମହୁ ଓ କୁକୁଡ଼ା ପାଳନ ଜରିଆରେ ମାସକୁ 15,000 ଟଙ୍କା ରୋଜଗାର ହେଉଥିବା କହନ୍ତି ଦଳର ମୁଖ୍ୟ ସେବତୀ ବେହେରା। କୃଷି ବିଭାଗ ଆମକୁ ଆର୍ସିଟି ଟ୍ରେନିଂ ପଠାଇଲେ ଭୁବନେଶ୍ୱର। ଭୁବନେଶ୍ୱର ଟ୍ରେନିଂ ଯାଇକି ଆସିଲା ପରେ ଆମେ ମାଆମାନେ ସବୁ ଏକତା ହେଲୁ। ଏକତା ହେଇକିରି ଗୋଟେ ସଂଗଠନ ଆରମ୍ଭ କଲୁ। ମାନେ 15 ଏସ୍ଏଚ୍ଜିରୁ 35 ମାଆଙ୍କୁ ବାହାର କରିକିରି ଆମେ ଗୋଟେ PG ଆରମ୍ଭ କଲୁ। ସେଇଟା ଆମର DRDA ଜିଲ୍ଲାର ଅଥରିଟିମାନେ ଆସିଥିଲେ, ଓରମାସ ତରଫରୁ ସେଇଟା କାମ କରାହେଲା। ତାପରେ ସେଠି ସଭାପତି ସେକ୍ରେଟେରୀ ରଖାହେଲା, ଖାତା ଖୋଲାହେଲା। ଖାତା ଖୋଲିକି ସେଇଟା ସଂଘକୁ ଆମେ ଚାଲୁ କଲୁ। ଚାଲୁ କଲା ପରେ ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦେଲା। ଦେଲା ପରେ ଆମେ ନିଜେ ନିଜେ ସେଇଟା ଟ୍ରେନିଂରୁ ଆସିଲା ପରେ ଆମେ ନିଜେ ନିଜେ ସେଇଟାକୁ ଧାନ ଚାଷ ତ କରୁଛନ୍ତି ନା, ତାର ନଡ଼ା ରଖି ନିଜେ ନିଜେ କାଟିଲୁ। ନିଜେ ନଡ଼ା ଆଦାୟ କରିକି ରଖିକିରି ଛତୁ ମଞ୍ଜି ଭୁବନେଶ୍ୱରରୁ ମଗେଇକିରି ଆମର OUT ମଞ୍ଜି ମଗେଇଲୁ। ତାପରେ ସେଠୁ ଚାଷ ଆରମ୍ଭ କଲୁ, ଫାଷ୍ଟ ଷ୍ଟାର୍ଟିଂ କଲୁ। ଛତୁ ଚାଷ ଲାଭଦାୟୀ ହୋଇଥିବା ବେଳେ ଅଧିକ ଆୟ ପାଇଁ ସେମାନେ ଆରମ୍ଭ କରିଛନ୍ତି ବାକ୍ସରେ ମହୁ ଉତ୍ପାଦନ। ଖଦି ବୋର୍ଡ ପକ୍ଷରୁ ଦଳକୁ 90 ବାକ୍ସ ପ୍ରଦାନ କରାଯାଇଛି। ଘର ବାଡ଼ିରେ ପ୍ରାକୃତିକ ପରିବେଶ ମଧ୍ୟରେ ବାକ୍ସଗୁଡ଼ିକୁ ବସାଇ ଛଡ଼ାଯାଇଛି ମହୁମାଛି। ପ୍ରତ୍ୟେକ ବାକ୍ସରୁ ସଂଗ୍ରହ ହେଉଛି ମହୁ ଓ ଚାହିଦା ଥିବାରୁ ଗାଁରେ ସେସବୁ ଭଲ ଦାମ୍ରେ ମଧ୍ୟ ବିକ୍ରି ହୋଇଯାଉଛି। ଛତୁ ଓ ମହୁ ସହିତ ଡିପିଲିଟର ଜରିଆରେ ଅଣ୍ଡା ଦିଆ କୁକୁଡ଼ା ମଧ୍ୟ ପାଳନ କରୁଛନ୍ତି ମହିଳା ଦଳ। ଏଭଳି କୁକୁଡ଼ା ଚାଷ ପାଇଁ ପ୍ରାଣୀ ସମ୍ପଦ ବିଭାଗରୁ ଯୋଗାଇ ଦିଆଯାଇଛି ଆର୍ଥିକ ସହାୟତା। ଏଥିରେ ତିଆରି ହୋଇଛି କୁକୁଡ଼ା ଘର ଓ ତଦାରଖ ପାଇଁ ମାଆମାନଙ୍କ ଭିତରେ ବାଣ୍ଟି ଦିଆଯାଇଛି ଦାୟିତ୍ୱ। ଛତୁ ଚାଷ, ମହୁ ଉତ୍ପାଦନ ଓ କୁକୁଡ଼ା ଚାଷ କରି ଆମେ ଲାଭବାନ ହେଉଛୁ ବୋଲି କହିଛନ୍ତି କନକ ବେହେରା ଓ ମନ୍ଦାକିନୀ ବେହେରା। ବହୁତ ଭଲ ଲାଗୁଛି, ମହୁରୁ କୁକୁଡ଼ାରୁ ଛତୁରୁ ବହୁତ ଉନ୍ନତି ହେଉଛି। ଆମେ ମାଆମାନେ ସମସ୍ତେ କାମ କରୁଛୁ, ତାପରେ କେତେବେଳେ ଆସିକି ସଫା ସୁତୁରା କରୁଛୁ, କେତେବେଳେ ଛତୁ ବେଡ଼୍କୁ ଦେଖୁଛୁ କେଉଁଠି ଫୁଟିଛି, କେଉଁଠି ଫୁଟି ନାହିଁ, କେଉଁଠି ପାଣି ଦରକାର, ଏମିତି କରିକି ସବୁ କାମ ଆମେ କରୁଛୁ। କୁମା କେତେ ଟାଇମ୍ରେ ଆସିକି କାମ କରୁଛନ୍ତି, ସେତିକିରେ ଭଲ ଆମେ ମହୁରୁ ବି ଆଉ ଛତୁରୁ ବି ଭଲ ବିକ୍ରି କରିକି ଭଲ ପଇସା ପାଉଛୁ। ଆମ ପିଲାଛୁଆ ପାଠ ପଢ଼େଇକି ଭଲ ଉନ୍ନତି କରୁଛୁ। ଆମେ ନିଜେ ନିଜେ କାମ କରିପାରୁଛୁ, ଶିଖିପାରୁଛୁ, ଟ୍ରେନିଂ ମାଧ୍ୟମରେ ବି ଶିଖିପାରୁଛୁ। ଏମିତି ମହିଳାମାନେ କୁଆଡ଼େ ବି ଯାଉନଥିଲେ, ଘରେ ମାନେ ବସୁଥିଲେ କି କୁଆଡ଼େ କାମ ଯାଉଥିଲେ, SHG ଗ୍ରୁପ ହେଇକି ଆମେ ସବୁକିଛି କାମ ଶିଖିପାରୁଛୁ, କରିପାରୁଛୁ, ବହୁତ ଖୁସି ଲାଗୁଛି। ଦଳଗତ ପ୍ରୟାସ ହିଁ ଗାଁ ମହିଳାଙ୍କୁ ସ୍ୱରୋଜଗାରୀ କରାଇବା ଦିଗରେ ତୁଲାଇଛି ବଡ଼ ଭୂମିକା। ପାରସ୍ପରିକ ବିଶ୍ୱାସ ଓ ଏକାଠି କାମ କରିବାର ଇଚ୍ଛା ସେମାନଙ୍କ ଆୟ ବଢ଼ିବାରେ ମାଧ୍ୟମ ପାଲଟିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।